ଗଳ୍ପ ବେଦୀ। ଗାଳ୍ପିକ କୃଷ୍ଣଚରଣ ବେହେରା। କମନୀୟ କୋଣାର୍କର ପବିତ୍ର ପରିସର। ଚତୁର୍ଦିଗରେ ସ୍ୱଚ୍ଛ ଶାରଦୀୟ ଜ୍ୟୋତ୍ସ୍ନା ଲହରୀ ଖେଳୁଛି। ସମୁଦ୍ରର ଶୀତଳ ବକ୍ଷ ସ୍ପର୍ଶ କରି କାହିଁ କେତେ ଦୂରରୁ ତୁହାକୁ ତୁହା ପବନ ବହି ଆସୁଛି ଏବଂ ଝାଉଁ ଗଛ ଓ ମନ୍ଦିର ଗାତ୍ରରେ ବାଜି ବାଜି ସୃଷ୍ଟି କରୁଛି କଳଗୁଞ୍ଜନ। ସେହି ମନ୍ଦିରର ନୈଶ ପରିବେଶ ମଧ୍ୟରେ ସେମାନେ ଆସି ଠିଆ ହେଲେ, ଲିଲି ଓ ତପୁ। ଜଣେ ରୂପ ରସ ଗନ୍ଧର ଗାୟତ୍ରୀ, ଆଉ ଜଣେ ଶୌର୍ଯ୍ୟ ବୀର୍ଯ୍ୟର ସବିତା। ସେମାନଙ୍କୁ କିଏ ଯେପରି ମନ୍ତ୍ରମୁଗ୍ଧ କରି ପକାଇଛି। ତପୁ ଲିଲିକୁ ଚାହିଁଲା, ଲିଲି ତପୁକୁ। ଦୁହିଁଙ୍କର ଦୁର୍ଲଭ ଶୁଭ ଦୃଷ୍ଟିର ବିନିମୟ ହେଲା। ଦୁହିଁଙ୍କ ଓଠରେ ସଲ୍ଲଜ ମୃଦୁ ହାସ। ଅଭିସାର ସ୍ଥଳ ସେହି ଅନିନ୍ଦ୍ୟ ଅମରାବତୀ କୋଣାର୍କ। ଶାନ୍ତ କାନ୍ତ ନିର୍ଜନ ନିରୁପମ ମୁହୂର୍ତ୍ତରେ ସେମାନେ ଦୁଇଜଣ। ତପୁ ଧୀରେ ଧୀରେ ଲିଲିକୁ ଆବରଣ ମୁକ୍ତ କଲା। ତାହାର ଝିନ ସାଟିକା, କାଞ୍ଚଲି, କଚ୍ଛପଟ ଆଦି ଗୋଟିକ ପରେ ଗୋଟିଏ ଫିଟାଇ ଦେଲା। ଖାଲି ତା ଆଗରେ ଉଭା ହୋଇ ରହିଲା ଲିଲିର ଉଲଗ୍ନ ଓ ପରିପୁଷ୍ଟ ତନୁଶ୍ରୀ। ତାପରେ ଲିଲିର ପାଳି। ତପୁର ଧୋତି, ଉତ୍ତରୀୟ, ଅଙ୍ଗରଖା, ଅନ୍ତବାର୍ଷ ଗୋଟିକ ପରେ ଗୋଟିଏ ସବୁ ସେ ଫିଟାଇ ପକାଇଲା। ତା ଆଗରେ କେବଳ ତପୁର ନଗ୍ନ ଶରୀର, ଅବମୁକ୍ତ ପୁରୁଷାକାର। ଦୁହେଁ ଦିହିଁଙ୍କ ଏକ ଧ୍ୟାନରେ ନିଷ୍ପଲକ ନୟନେ ବହୁକ୍ଷଣ ଚାହିଁ ରହିଲେ। ଆଖି ଆଗରେ ଦେହ ଆଉ ଦେହ। କୋଣାର୍କର ସେହି ସମଗ୍ର ପରିସର ଓ ପରିବେଶ ମଧ୍ୟରେ ଖାଲି ନଗ୍ନ ଦେହ, ସବୁଜ ଓ ସତେଜ, ଉଜ୍ଜଳ ଓ ଜୀବନ୍ତ, ଆକାଶ ପରି ମୁକ୍ତ, ନିର୍ମଳ ଓ ନିରାଭରଣ। କାଳିମାର ରେଖା ନାହିଁ, ପାପର ସ୍ପର୍ଶ ନାହିଁ, ଅଶ୍ଳୀଳତାର ଚିହ୍ନବର୍ଣ୍ଣ ନାହିଁ। ନିର୍ଦୋଷ, ନିଷ୍କଳଙ୍କ ଓ ନିର୍ମକ ଶୂନ୍ୟ ଦେହ। ତପୁର ଆଖି ଆଗରେ କୋଣାର୍କ ମନ୍ଦିରର କେଉଁ ଏକ ରୂପସୀ ଶାଳଭଞ୍ଜିକାର ଚିତ୍ର ଭାସି ଉଠିଲା ଯେପରି। ଠିକ୍ ସେହିପରି ସ୍ଫୀତ ଉଦ୍ଦତ ବକ୍ଷଦେଶ। ଯୌବନର କି କମନୀୟ କାରୁକାର୍ଯ୍ୟ। ସେ ବିଶ୍ୱର ସମସ୍ତ ସ୍ୱପ୍ନ ଓ ବିସ୍ମୟ ଯେପରି ଠୁଳ ହୋଇଛି ସେଇଠି। ଯୁବ ସୃଷ୍ଟିର ସକଳ କାମନା ବାସନା ଯେପରି ଘୂରି ବୁଲୁଛି ତାକୁଇ କେନ୍ଦ୍ର କରି। ସତେକି ବିଶାଳ ବିପୁଳ ଦୁଇଟି ଗୋଲାର୍ଦ୍ଧ। ଜଳଭାଗ ଅଛି, ଅଛି ସ୍ଥଳଭାଗ। କଠିନତା ଅଛି, ଅଛି କୋମଳତା। ଅଗ୍ନି ଅଛି, ଅଛି ବରଫ। ସୂର୍ଯ୍ୟ, ଚନ୍ଦ୍ର, ମରୁତ, ବ୍ୟୋମ, କୋଟି କୋଟି ଜୀବଜନ୍ତୁ ତହିଁରେ ଆତଯାତ ହେଉଛନ୍ତି। ଏ ବିଶ୍ୱ ସୃଷ୍ଟିର ହୃତ୍ପିଣ୍ଡ ରୂପେ ତାହା ସତତ ଅସ୍ଥିର କମ୍ପମାନ। ବକ୍ଷ ତଳକୁ ତନୁ ବଲ୍ଲରୀ ଆସ୍ତେ ଆସ୍ତେ ସରୁ ହୋଇ ଯାଇଛି। ଜଣେ ନିପୁଣ ଶିଳ୍ପୀ ହସ୍ତରେ ଯେପରି ଅଙ୍କିତ ତାହାର ସିଂହକଟି, ତା ଉପରେ ସୁବିନ୍ୟସ୍ତ ନାଭିବିନ୍ଦୁ। ନାଭିବିନ୍ଦୁଠାରୁ ତଳକୁ ତଳ ଲମ୍ବି ଯାଇଛି ସରୁ ସରୁ ରୋମାବଳୀ, ଠିକ୍ ଏକ ସରଳ ରେଖାରେ। ସୁଗୋଲ ଜଘନ ଦୁଇଟିର ମଧ୍ୟସ୍ଥଳରେ ରୋମାବଳୀ ରେଖା ଗହଳ ଓ ଘନକୃଷ୍ଣ ହୋଇ ଉଠିଛି। ପୃଥିବୀର ସର୍ବଶ୍ରେଷ୍ଠ ଲୋଭନୀୟ ଧନକୁ ତାହା ଅତି ଯତ୍ନରେ ଆବୃତ କରି ରଖିଛି ଯେପରି। ଆବୃତ ହୋଇଥିବାରୁ ହିଁ ଜଘନ ଦ୍ୱୟର ସେ ମଧୁର ମିଳନ ପୀଠଟି ଅତି ରୋମାଞ୍ଚକର, କୌତୂହଳ ଦୀପକ। ଆଲୋକ ଓ ଅନ୍ଧାରର ସମନ୍ୱୟ ହୋଇଛି ସେଇଠି, କଳ୍ପନା ଓ ବାସ୍ତବତାର ସମବାୟ। ତପୁ ପ୍ରଲୁବ୍ଧ ହୋଇ ଚାହିଁ ରହିଲା। ତାହାର ସମସ୍ତ ପ୍ରବୃତ୍ତି ନିବୃତ୍ତି ଲାଭ କରିବା ଲାଗି ଉଦ୍ଗ୍ରୀବ ହୋଇ ସେଇଠିକି ଧାବତ ହେଲା ଯେପରି। କି ଶକ୍ତି ଏ ତାହାର ମନକୁ ମଥିତ କରୁଛି? କି ତନ୍ତ୍ର ଏ ତାହାର ପିତୃତ୍ୱକୁ ଆବାହନ ଜଣାଉଛି? ନିଜର କମ୍ପିତ ବାହୁ ଯୋଡ଼ିକ ତପୁ ଲିଲି ଆଡ଼କୁ ପ୍ରସାରିତ କଲା।
लिली सलज दृष्टि चाହିଁ देखुला तपुर उल्लग्न अंग प्रत्यंग। एक बलिष्ठ और सुगठित पुरुषर अंग, विशाल बाहुजोड़िकर मांसपेशी स्पष्ट बारी होई पड़ुछि। ता मध्यरे जेपरी फुटी उठुछि युव सृष्टिर समस्त बलबीर्य। ସେହି बलिष्ठ बाहुबंधनी मध्यरे निजर सतृष्ण शरीर को निपीड़ित करने लगी लिली मन लालायित हैला। आउ तपुर ସେହି प्रशस्त बक्षदेश बेस मांसल और मसृण। लिली भाविला केते साहस ता तले संचित होई रहिछि, केते आशा और विश्वास नारी जाति ता उपरे आस्था स्थापन करि पारे, ताकु निर्भर करी बंची पारे। से छाती लक्ष युवतीर भरोसा, कोटी नारीर अवलंबन। आहुरी तल आड़ू चाही लिली देखिला सुपरिसर सेही लंब मांसल उपस्थ, जेपरी दृढ़ और कठिन सेहीपरि नरम और कोमल। तपु शरीरस्थ स्नायुगुड़िकर समस्त तड़ित प्रभाव जेपरी सेठी मिलित होइछि। उदग्र कामनार उद्दीपनारे ताहा उष्म और रक्ताभ। सृष्टिर पवित्र प्रेरणारे तहिरे असंभव चांचल्य और बेपथु। दूररू कैलास पर्वत श्रृंग देखिला परि लिलीर मने हेला। कैलासर शिवलिंग ए मंगलमय, जननेन्द्रिय, दीर्घ, विपुल और विस्तीर्ण। एथिरे गंगार पवित्रता अछि सर्पर उग्रता। यह त्रिशूलर शौर्य और डंबुरर उद्बोधन धारण करे। शक्ति सहित मिलित हुई विश्व प्रजनन पाई यह जेपरी व्यस्त और व्याकुल। लिली मन आंदोलित हैला और सिहरण देखादेला ताहार सारा शरीर रे। ସେହି ମୁହୂର୍ତ୍ତକର ମଧ୍ୟରେ ତପୁର ପ୍ରସାରିତ ବାହୁଯୁଗଳ ମଧ୍ୟରେ ନିଜକୁ ସମର୍ପଣ କରିଦେଲା। ତପୁ କହିଲା, କି ସୁନ୍ଦର ଆଉ ପବିତ୍ର ଆମର ଏ ଦେହ। ଯଥାର୍ଥରେ ଏହା ପ୍ରେମର ପୂଜାବେଦୀ ସ୍ୱରୂପ। ଏ ଦେହକୁ ତ ଅବହେଳା କରିହେବ ନାହିଁ। ଆସ ଲିଲି, ଏହି ପୂଜାବେଦୀ ଉପରେ ହିଁ ଆମେ ପରସ୍ପର ପ୍ରତି ଆମର ପ୍ରେମ ଅର୍ଘ୍ୟ ନିବେଦନ କରିବା।